ପ୍ରବଳ ଗରମକୁ ଟିକେ ଦହି ପଖାଳ ଆଉ ନନଭେଜ୍ ବାର ପାଇଁ ମଟନ ଝୋଳ। ପଖାଳ ମଟନ ଖାଇବା ପାଇଁ ଆମେ ପହଞ୍ଚିଲୁ ଭୁବନେଶ୍ୱର କଟକ ସର୍ଭିସ୍ ରୋଡ୍ ବିଜୟ ଢାବା ପୂର୍ବରୁ ଥିବା ଗୋଟେ ନାଁ ନଥିବା ହୋଟେଲରେ। ପହଞ୍ଚୁ ପହଞ୍ଚୁ ପରସା ହେଲା ଦହି ପଖାଳ, ତା ସାଙ୍ଗକୁ ମଟନ ଝୋଳ ଆଉ ସାଇଡ୍ ଆଇଟମ୍ ସବୁ। ପଖାଳ ଥାଳିର ଦାମ ଥିଲା 50 ଟଙ୍କା, ମଟନ ଝୋଳର ଦାମ ଥିଲା 130 ଟଙ୍କା। ଦମଦାର ପଖାଳକୁ ମଟନ ଝୋଳ ପୁରା 100-100 ଖେଳ। ଡେଲି ଡେଲିସିୟସ୍ ଅପଡେଟ୍ ପାଇବା ପାଇଁ ଆମକୁ ଫଲୋ କରିବାକୁ ଜମା ଭୁଲିବେନି।